ମେନ୍ ହେଉଛି ଇମ୍ୟୁନିଟିଟା ବଢ଼ାଉଛି, ପଜିଟିଭ୍ ମାଇଣ୍ଡକୁ ଆଣିବ ଏବଂ ଶାରୀରିକ ମାନସିକ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଏଇଟା କରାଯାଇଛି। ଏଇଟା ଆମର ସ୍କୁଲର ସ୍କୁଲ ଏବଂ ଜନ୍ମଠାରୁ ଆମେ 16 ବର୍ଷ ପର୍ଯ୍ୟନ୍ତ ଦେଇଛୁ। ଡାବର ଇଣ୍ଡିଆ କୋଲାବୋରେସନ୍ ଆମ ବିଭାଗର କଲେଜର ଶିଶୁ ବିଭାଗ କୋଲାବୋରେସନ୍ ଏଇଟା ତିଆରି ହେଉଛି। ସ୍ପେଶାଲି ଯେଉଁ ଭାରତର ଆମର ଆଜାଦିକା ଅମୃତ ମହୋତ୍ସବ ହେଉଛି, ସେଇ ଉପଲକ୍ଷେ ଡାବର ଆମକୁ ସହଯୋଗ କରିଛି, ସହଯୋଗ ହାତ ବଢ଼େଇଛି। ଆମେ ଫ୍ରି ଅଫ୍ କଷ୍ଟ ଏବାଉଟ 1000ରୁ 1200 ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଉଛି। ଆଜି ହେଉଛି ପୁଷା ନକ୍ଷତ୍ର, ପ୍ରତି ମାସରେ ପୁଷା ନକ୍ଷତ୍ର ଆସୁଛି। ଏଇଟା ଆମର ଫୋର୍ଥ ମାସ ହେଲା ଏ ଡୋଜ୍ ଦେବାର, ଆମେ 16 ବର୍ଷ ପିଲା ପର୍ଯ୍ୟନ୍ତ ଦେଇପାରିବୁ। ଏଥିରେ ମେଣ୍ଟାଲ ପାୱାର ବଢ଼ିବ, ମାନସିକ ଶକ୍ତି ବଢ଼ିବ। ଯେଉଁମାନେ ମାନସିକ ବିକାରଗ୍ରସ୍ତ କିମ୍ବା ହେବାକୁ ଦେବେନି, ପ୍ରିଭେନ୍ସନ୍ ପାଇଁ ଏବଂ ପ୍ରଖର ସ୍ମରଣ ଶକ୍ତି ପାଇଁ ଏବଂ ଶାରୀରିକ ବୃଦ୍ଧି ପାଇଁ ଇମ୍ୟୁନିଟି ପାଇଁ ଏଗୁଡ଼ାକୁ ଆମେ ଦେଉଛୁ।